माझी बाई प्रसाद बधाचा मजा येतो ସେଠି ନିଜ ଆଖିରେ ମୁଁ ଦେଖିକି ଆସି ସେଠି ମୋ ମା ଭଳି ଆହୁରି କେତେ ବୁଢ଼ାବୁଢ଼ୀ କେତେ ସୁଖରେ ଅଛନ୍ତି କେତେ ଶାନ୍ତିରେ ଅଛନ୍ତି କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ ବୃଦ୍ଧାଶ୍ରମକୁ ମୁଁ ଯିବିନି ଏଇଠି ରହିବି ଏଇଠି ମରିବି ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ अरे तो सिर्फ ये कुछ तो सही बारी भी नहीं चाहती भारती मुझे ये घर से राक्षस वाला का अत्याचार तो कितने दिन सोई से राक्षस वाले तो शांति रे बच्ची बाबू देवे नहीं तो मारी दे ना तू मरी गए वो बच्ची मारी भी ना तू बच्ची हो तो नहीं कि बच्ची सही वृद्धाश्रम रे को अरे वो माँ बोले तो मैं भी पूछ रहा हूँ तुम्हें कौन वो माँ को भला पाए वो माँ को मुझे कौन तो बच्ची भला पाए हाँ सब वो माँ को मारी वो भी चिंता करो पड़े नहीं इसको वो माँ बुधा वो माँ जी के भला नहीं डाली बहुत चाल वो तो बुधा सब पुलिस पर वो किसी और से तो भला नहीं चाल चाल है माँ आज चाल है को वृद्धाश्रमକୁ ମୁଁ ଯିବିନି ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ ହେଲେ ତତେ ଛାଡ଼ି ମୁଁ କୁଆଡ଼େ ଯିବିନି ଏଇଠି ରହିବି କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି ମୋର କିଛି ଦରକାର ନାହିଁ ମୁଁ ତତେ ଛାଡ଼ି ଏବେ ତ ଦେହ ଟିକେ ଭଲ ଲାଗୁଛି ନା ଚାଲ ମୁଁ ତ କଥା ଦଉଛି ଆଜି ପରଠୁ ତ ଆଖିରୁ କେବେ ଲୁହ ବାହାରି କରିବା ତୁ ସବୁବେଳେ ହସିବି ଏ କୃଷ୍ଣ ପର ପ୍ରସଙ୍ଗରେ ଅଛି ଚାଲ ମୁଁ ତ ବୁଦ୍ଧାସ୍ତ ନେଇଯିବି ଚାଲ
মনটাখানি ভুলেই দোষ চতুর্দিক মতো অন্ধার দিশুଛି ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ ହେ ବାପା ନନ୍ଦରେ ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ ଏବେ ଟିକେ ସେଇମିତି ତୋ ପିଠିରେ ଶୁଆଇ ମତେ ତ ଗାଡ଼ିରେ ନେଇଯା देवा सर तोले को किती गाडी गेली बोलला 4 दिन ହେଲା ପରା ମୋ ଦେହ ଭଲ ନାହିଁ 4 ଦିନ ହେଲା ମୁଁ ବି କିଛି ଖାଇନି ଚାଲିବାକୁ ମୋ ଗୋଡ଼ରେ ବି ଭଲ ମୁଁ ଖାଇନି ଗୋଟିଏ ରୁଟି ଆଇଲୁ ମୋ ମାୟାକୁ ଖୁଆଇଲି ବାବା ପତା ଟିକେ ଶୁ ମାନୁଛି ତୋ ଟିକେ କଷ୍ଟ ହବ ହେଲେ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଦେ ଚାଲ ମୁଁ ତତେ କଥା ଦଉଛି ଆଉ ତୋର କିଛି ଅସୁବିଧା ଚାଲ ଚାଲ ମା ଚାଲ ମା ଚାଲ Se